ଦେଖନ୍ତୁ, ରତ୍ନ ଭଣ୍ଡାର ଯେଉଁ ଖୋଲାଯିବ ଆଜି, ଯେଉଁ ଆପଣଙ୍କର ବିଗତ ଦିନରେ ଯେଉଁ 88 ମସିହାରେ ଯେଉଁ ଆପଣଙ୍କର ଖୋଲା ଯାଇଥିଲା ସେଇ ଗୁଡ଼ାକ ସବୁ ଲିଷ୍ଟ ଟିକେ ଅଛି, ଲେକିନ୍ ବହୁମୂଲ୍ୟ ଯେଉଁ ସମ୍ପତ୍ତି ଅଛି ତା ସୁଡ଼ଙ୍ଗ ଭିତରେ ଅଛି, ଆହୁରି ତା ଭିତରେ ଭଣ୍ଡାର ଅଛି, ତାକୁ ସରକାର କ'ଣ ଦେଖନ୍ତୁ, ଇଏ ଆଲମାରୀ ସିନ୍ଦୁକ ୟା ଦେହରେ ଆପଣଙ୍କର ଯାହା ଅଛି ତା ଲିଷ୍ଟ ଟିକେ ଅଛି, ତେଣୁ ଦେଖନ୍ତୁ ବହୁତ କିଛି ଅଛି, ମାନେ ହୀରା ନୀଳା ମୋତି ମାଣିକ ମୁକୁଟ, ମୁକୁଟ କମସେ କମ ହେଉଛି 200-300 ଖଣ୍ଡେ ମୁକୁଟ ଅଛି, ଆହୁରି ବି ସୁଡ଼ଙ୍ଗ ଭିତରେ ଅଛି, ଯେଉଁ ସୁଡ଼ଙ୍ଗ କି ଆଜି ହଁ ରଘୁନାଥ ବେଶ କୁଆଡ଼େ ଗଲା, ସେ ସବୁ କୁଆଡ଼େ ଗଲା, ରଘୁନାଥ ବେଶ ସମ୍ପତ୍ତି ସବୁ କିଛି ସୁଡ଼ଙ୍ଗ ଭିତରେ ଅଛି, ସୁଡ଼ଙ୍ଗ ଆଜି ପର୍ଯ୍ୟନ୍ତ ସରକାର ତାକୁ ଠାବ ମାନେ କରିନାହାନ୍ତି, ଅନୁରୋଧ ସେ ସୁଡ଼ଙ୍ଗକୁ ଠାବ କରନ୍ତୁ, ଯେ ମେନ୍ ହେଲା ଚାବି, ଯେଉଁ ଚାବି ହଜିଲା ସେ ସୁଡ଼ଙ୍ଗ ଭିତରେ ଯେଉଁ ଅଛି ତାକୁ ତ ଇଏ ମାନେ ଲୁଣ୍ଠନ ମାନେ ମାନେ କରିନାହାନ୍ତି, ଯାହା ହାତରେ ଚାବି ରହିଲା ଚାବି ହଜିଲା କେମିତି, ତିନିଟାକ ଚାବି ହଜିଲା କେମିତି, କି କ୍ୱେଶ୍ଚିନ୍ ଏଇଟା, 40-45 ବର୍ଷ ଭିତରେ ହଜିଯିବ ଏଇଟା ସନ୍ଦେହ, ଆମେ ସମସ୍ତ ସେବାୟତ ମାନେ ସନ୍ଦେହ କରୁଛୁ, ୟା ଉପରେ CBI ତଦନ୍ତ ହଉ, ତଦନ୍ତ ଭଲ ମାରା ହଉ, ଏ ଚାବି କାହିଁକି ହଜିଲା, ଚାବି ଗଲା କୁଆଡ଼େ, ଆମର ନିଶ୍ଚିତ ଯଦି ତା ଭିତରେ ଦୀର୍ଘ ଦିନ ହେଲା ମରାମତି ନ ହୋଇଥିବ, ଆମର ତ ଆଗ ଇଏ ଆମ ଦାବି ହେଲା ମରାମତି, ମରାମତି ନହେଲେ ତା ଭିତରେ କ୍ଷୁଣ୍ଣ ହେଇଯିବ, ତାପରେ ଆମେ ଜାଣିପାରିବେନି, ମରାମତି ଯାହା ବି ହେଇଛି ମରାମତି ଶକ୍ତ ଭାବରେ ଭଲ ମାରେ, କିଛି ସମୟ ଯାଉ ପଛେ ମରାମତି ହଉ, ମରାମତି ପରେ ଆପଣମାନେ ତାକୁ ମଣତି ଗଣତି କରିକିରି ଉପଯୁକ୍ତ ଯେଉଁ ଜାଗା ଆମର ଠାବ ହେଇଛି ସେ ଜାଗାରେ ରହୁ, ବାହାରକୁ କ'ଣ ନଯାଉ, ଏବଂ ଅତି ଶୀଘ୍ର ଏମାରା ମଠର ଯେଉଁ 600 ଖଣ୍ଡ ଇଟା ସୁନା ରୂପା ସବୁ ଆମ ଭଣ୍ଡାରକୁ ଆସୁ, ତାକୁ ଆପଣମାନେ ହଡ଼ପ କରିକିରି କାହିଁ ରଖିଛନ୍ତି, ଆଜିକି 12 ବର୍ଷ ହେଲା ଆପଣ କାହିଁ ରଖିଛନ୍ତି।